ଆଲୋଚନା କରମା ଆଲୋଚନାରେ ଯେନ୍ କଥାଟା ବାହାରବା ଫାଇନାଲ ଆସିକରି ଏଇ ଜାଗାରେ ଫେର କହିଦମା ସମସ୍ତେ ଆଲୋଚନା କରମା ବୋଲି ତ ଏଡିଏମ୍ ମାନେ ସବ୍ କଲେକ୍ଟର କହୁଛନ୍ ଯେ କିଛି ଜଣ ଆସୁନ ସେନେ ଆଲୋଚନା କରମା ଆଲୋଚନାରେ ରାଜନୀତି ଧାରଣା ନା କିଛି ପାର୍ଥକ୍ୟ ନାହିଁ ଆମକୁ ଡାକ୍ତର ଦରକାର ଅଛେ ଆପଣ ଡାକ୍ତର ଦେବେ ଧାରଣା ଭାଙ୍ଗଲୁ ଆପଣ ଡାକ୍ତର ନେଇ ଯାଉନ୍ ଆପଣ ডাক্তর দেবে ধারণা ভাঙলো ডাক্তর নাই জন আপন করুন আমি করছি ঠিক আছে লম্বা জোড়া ডিস করছেন ডাক্তার